ଦେଖ ଭାଇ, ଆମ ଶରୀରରେ 60%ରୁ ବି ଅଧିକ ମାତ୍ରାରେ ପାଣି ଥାଏ। ତ ଆମକୁ ସୁସ୍ଥ ଆଉ ଫିଟ୍ ରଖିବାକୁ ହେଲେ ଆମକୁ ପାଣି ପିଇବା ବହୁତ ଦରକାର। ଆଉ ଯଦି ଏଇ ପାଣିକୁ ଆମେ ଠିକ୍ ସମୟରେ, ଠିକ୍ ଢଙ୍ଗରେ, ଠିକ୍ ମାତ୍ରାରେ ନ ପିଉଛେ, ତେବେ ବହୁତ ଗୁଡ଼ାଏ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଯେମିତିକି ଲିଥର୍ଜି, ଡାଇଜେଷ୍ଟ ସିଷ୍ଟମ୍ ପ୍ରକ୍ରିୟା ଠିକ୍ରେ ନ ଚାଲିବା, ମାଇଗ୍ରେନ୍, ହାର୍ଟ ବିଟ୍ରେ କମ୍ ହେଇଯିବା, କିଡ଼ନୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବା, ହେୟାର ଫଲ୍, ସ୍କିନ୍ ପ୍ରୋବ୍ଲେମ୍, ଏମିତିକି ଆମ ବଡ଼ିରେ କାଲସିୟମର ବହୁତ କମ୍ କରିଦିଏ, ଯେଉଁଥିରେ କି ଆଣ୍ଠୁ ଗଣ୍ଠିରେ ଦରଜ ହେବା ବି ଷ୍ଟାର୍ଟ ହେଇଯାଇଥାଏ। ତ ପାଣି ପିଇବା ଆମକୁ ବହୁତ ଦରକାର, କିନ୍ତୁ ତାର ଉପଚାର ହେଉଛି ଠିକ୍ ସମୟରେ, ଠିକ୍ ଢଙ୍ଗରେ, ଠିକ୍ ମାତ୍ରାରେ ପିଇବା ବହୁତ ଦରକାର। ଆଉ ସବୁଠୁ ଖରାପ କଥା କ'ଣ ଜାଣିଛନ୍ତି? ଆଜିର ଦୁନିଆରେ 99%ରୁ ବି ଅଧିକ ଲୋକ ଅଛନ୍ତି, ଯେଉଁମାନେ ପାଣି ପିଇବାର ଠିକ୍ ଉପାୟ ଜାଣିନାହାନ୍ତି। ଆଉ ସେଇଥିପାଇଁ ସେମାନେ ଯାହା ବି ପାଣି ପିଉଛନ୍ତି, ତାର ବେନିଫିଟ୍ ନେବା ବଦଳରେ ସେ ନିଜକୁ ରୋଗ କିଣୁଛନ୍ତି, ଠିକ୍ ଅଛି, ନିଜ ଶରୀରକୁ ଖରାପ କରୁଛନ୍ତି। ଆଉ ଆପଣ ବି ଯଦି ଠିକ୍ ଏଇଆ କରୁଛନ୍ତି, ୟାନି ପାଣି ପିଇବାର ଠିକ୍ ଉପାୟ ଜାଣିନାହାନ୍ତି, ତେବେ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓର କୌଣସି ଇମ୍ପୋର୍ଟାନ୍ସ ଯେମିତି ଆପଣଙ୍କଠୁ ମିସ୍ ନା ଯାଏ। ଦେଖନ୍ତୁ, ପାଣି ଆମ ଶରୀର ପାଇଁ ବହୁତ ଦରକାର। ଆମ ଶରୀରକୁ ପାଣି ବହୁତ ଫାଇଦା ଦେଇଥାଏ। ବଟ୍ ୟାର ମାନେ ନାହିଁ କି ଆପଣ ଯୋଉଠି ପାରିଲେ, ଯେତେବେଳେ ପାରିଲେ, ଯେତେ ଆମାଉଣ୍ଟରେ ପାରିବେ, ଆପଣ ପାଣି ପିଇଦେବେ। ୟା ମାନେ ଇଏ କେବେ ବି ଠିକ୍ ନୁହଁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିଛି ରେଜଲ୍ଟସ୍, ଯୋଉଥିରେ ଆପଣ ଜାଣିପାରିବେ କି ଆପଣ ପାଣି ପିଇବାର ଠିକ୍ ଉପାୟ ଜାଣିନାହାନ୍ତି ଆଉ ଆକୁ ଠିକ୍ କେମିତି କରିବେ। ଆରମ୍ଭ କରିବା ନମ୍ବର 5ରୁ। ପାଣିକୁ ଖାଇବା ପରେ ୟା ଖାଇବା ପୂର୍ବରୁ ପିଇବା ଉଚିତ। ଦେଖନ୍ତୁ, ଏଠି ବହୁତ ଲୋକଙ୍କର ହାବିଟ୍ ଥାଏ ଖାଇବା ପରେ ତୁରନ୍ତ ପାଣି ପିଇଦେବା। ବଟ୍ ସେ ବୋଧେ ଜାଣିନଥାନ୍ତି ଆମ ଶରୀର ପାଇଁ କେତେ ମାତ୍ରାରେ ଖରାପ ହେଇଥାଏ। ଆଉ ଏଇ ହାବିଟ୍କୁ ହିଁ ଆୟୁର୍ବେଦରେ ବିଷ ବୋଲି ମାନିଥାନ୍ତି। ଦେଖ, ଯେତେବେଳେ ଆମେ ଖାଦ୍ୟ ଖାଉ, ଆମ ବଡ଼ିର ଟେମ୍ପରେଚର ବି ବଢ଼ିଥାଏ, କାହିଁକି ନା ଡାଇଜେଷ୍ଟ ଠିକ୍ରେ ହଉ। ଆଉ ସେହି ସମୟରେ ଆମେ ଯଦି ପାଣିକୁ ପିଇଦେବା ତୁରନ୍ତ, ତେବେ ଆମ ପେଟର ରସ ପତଳା ହେଇଯାଏ ଆଉ ଡାଇଜେଷ୍ଟ ହିଁ ଠିକ୍ରେ ହୁଏନି। ଆଉ ଯଦି ଖାଦ୍ୟ ପାଚନ ବଦଳରେ ସଢ଼ିଯାଏ, ତ ସେଥିରୁ ନ୍ୟୁଟ୍ରିସନ୍ ତ ପାଇବା ଦୂରର କଥା, ସେଥିରୁ ଗ୍ୟାସ୍, କନଷ୍ଟିପେସନ୍, ବ୍ଲୋଟିଂ ଭଳି ରୋଗକୁ ବି ସାମ୍ନା କରିବାକୁ ପଡ଼ିଥାଏ। ଆଉ ସେଇଥିପାଇଁ ଖାଇବା ପରେ ତୁରନ୍ତ ପାଣି ପିଇବା କେବେ ବି ଠିକ୍ ନୁହଁ। ଆକୁ ଆୟୁର୍ବେଦରେ ବି ସମସ୍ତଙ୍କୁ ମନା କରାଯାଏ। ଦେଖନ୍ତୁ, ଗୋଟେ ବହୁତ ସହଜ ଆଉ ସରଳ ଉପାୟ ମୁଁ କହୁଛି, ଯୋଉଟାକି ସମସ୍ତେ ଫଲୋଅପ୍ କରିପାରିବେ। ଖାଇବା ପରେ ଆମେ ତୁରନ୍ତ ଗୋଟେ ଥର, ଦୁଇଥର କୁଳି କରି କାଢ଼ି ଦେଉଛେ। ସେଇଟାକୁ ଟିକେ ଅଧିକ ପାଣି ଆଣନ୍ତୁ, ଅଧିକ ସମୟ କରନ୍ତୁ। ଯୋଉଠି ଦୁଇଥର ତିନିଥର କରୁଛନ୍ତି, ସେଇଟାକୁ 6-7 ଥର କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏମିତିରେ ବି ରାହତ ମିଳିଯିବ। ଯଦି ରାଗ ଲାଗୁଥିବ, କିଛି ଖାଇଥିବେ କି ଏମିତି ବି କିଛି ଆପଣ ଫିଲ୍ କରୁଥିବେ କି ମୋତେ ୟାର ପାଣି ଦରକାର ଏ ସମୟରେ, ତ ଆପଣ ସେଥିରୁ ବି ମୁକ୍ତି ପାଇଯିବେ। ଆଉ ଇଏ ନ୍ୟାଚୁରାଲି ଗୋଟେ ବଡ଼ିକୁ ଆମର ବହୁତ ବଡ଼ ହେଲ୍ପ କରିଦେବ, ଯୋଉଟାକି ତମ ଡାଇଜେଷ୍ଟ ସିଷ୍ଟମ୍ ହିଁ ଠିକ୍ରେ ଚାଲିବ, ଯାହାଦ୍ୱାରା ତମେ ନ୍ୟୁଟ୍ରିସନ୍ ତମ ଖାଦ୍ୟରୁ ଠିକ୍ ପାଇପାରିବ। ଦେଖନ୍ତୁ, ଆଜିକାଲିର ବିଜି ଦୁନିଆ, ସବୁ କାମ ବିଜି ବିଜିରେ ହେଉଛି, ମାନେ ସବୁ କାମ ଜଲ୍ଦିବାଜିରେ ହେଉଛି। ଆଉ ଏ ପାଣି ପିଇବାର ହାବିଟ୍କୁ ମଧ୍ୟ ଲୋକ ଜଲ୍ଦିବାଜିରେ ପକାଇ ଦେଇଛନ୍ତି, ୟାନି କି ପାଣି ବି ବହୁତ ଜଲ୍ଦି ସେ ପିଇବେ। ଦେଖନ୍ତୁ, ଆପଣ ଏଠି ଜାଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ। ପାଣି ଆମ ବଡ଼ିକୁ ଯେଉଁ ଭଳିଆ ଯାଇଥାଏ, ସେମିତି ବହୁତ ଫରକ ପଡ଼ିଥାଏ। ଆଉ ଦେଖନ୍ତୁ, ଆପଣ ଯଦି ଏଠି ପାଣି ବହୁତ ଜଲ୍ଦିବାଜିରେ ପିଇବେ, ଆପଣଙ୍କର ବଡି, ଆପଣଙ୍କର କିଡ଼ନୀ ଠିକ୍ରେ ତାକୁ ଆକ୍ସେପ୍ଟ କରେନି ଆଉ ତାକୁ ଯେମିତି ସେମିତି ହଉ, କେଉଁ ପ୍ରକ୍ରିୟାରେ ବାହାରକୁ କାଢ଼ିଦିଏ, ଯୋଉଟାକି ଆମ ଶରୀର ପାଇଁ ବହୁତ ଖରାପ। ତାପରେ ଆମ ପେଟ ହେଉଛି ଏସିଡ଼ିକ୍, ଆମର ଲାଳ ହେଉଛି ବେସିକ୍, ଯୋଉଟାକି ଆମ ଷ୍ଟୋମାକ୍ର ଏସିଡ୍କୁ ଷ୍ଟେବିଲାଇଜ୍ କରେ। ବଟ୍ ଆମେ ଯଦି ବହୁତ ମାତ୍ରାରେ ଢକ୍ ଢକ୍ କରିକି ଏକାଥରକେ ପାଣି ପିଇଦେବା, ତେବେ ଆମର ସାଲିଭା ସହିତ ମିକ୍ସ ହେଇକି ଯାଇନଥାଏ ଆମ ପେଟ ଭିତରକୁ, ଯୋଉଟାକି ଆମ ପେଟରେ ଏସିଡ଼ିକ୍ ହେଇଥାଏ। ଆଉ ଏଇ ସିଚୁଏସନ୍ ହିଁ ଲୋକଙ୍କର ୱେଟ୍ ଲସ୍ କରିନଥାଏ। ଯେଉଁମାନେ ଅଧିକ ପାଣି ପିଇଥାନ୍ତି ଆଉ ଚାହିଁଥାନ୍ତି ତାଙ୍କର ୱେଟ୍ ଲସ୍ କରିବାରେ, ଯଦି ଏ ପ୍ରକ୍ରିୟାରେ ସେ ପାଣି ପିଉଥିବେ, ତାଙ୍କଠି କୌଣସି ବେନିଫିଟ୍ ହେଇନଥାଏ। ସେଥିପାଇଁ କହିଥାନ୍ତି କି ପାଣିକୁ ବସିକି ପିଇବା ଆଉ ଧୀରେ ଧୀରେ କରି ପିଇବା ହେଉଛି ଠିକ୍ ଉପାୟ, ତାକି ସେ ଆମ ଲାଳ ସହିତ ମିକ୍ସ ହେଇକି ପେଟ ଭିତରକୁ ଯାଉ। ନମ୍ବର 3ରେ ହେଉଛି ଫ୍ରିଜ୍ର ଥଣ୍ଡା ପାଣି ପିଇବା। ଯଦି ତମେ ବି ଖରାରୁ ଆସି ସାଙ୍ଗେ ସାଙ୍ଗେ ଫ୍ରିଜ୍ ଖୋଲି ଥଣ୍ଡା ପାଣି ପିଉଛ, ତେବେ ମୁଁ କହିବି ତମକୁ ଏହାର ଲସ୍ ବିଷୟରେ ଜମା ବି ଜଣା ନାହିଁ। ଏମିତିରେ ତ ଫ୍ରିଜ୍ର ଥଣ୍ଡା ପାଣି ଆମ ଗଳାକୁ ଖରାପ କରି ହିଁ ଥାଏ, ଆମ ଡାଇଜେସନରେ ସିଷ୍ଟମ୍ ପ୍ରକ୍ରିୟାକୁ ବି ଖରାପ କରିଦିଏ, ଆମ ବ୍ଲଡ୍ ଭେସେଲକୁ ଶ୍ରିଙ୍କ କରିଦିଏ, ଆମର ଖାଦ୍ୟରୁ ଫ୍ୟାଟ୍କୁ ସଲିଡିଫାଇ କରିଥାଏ ଆଉ ଯେଉଁଥିରେ କି ଇନଡାଇଜେସନ୍ ହେଇଥାଏ। ଥଣ୍ଡା ପାଣି ପିଇବାର ଆଉ ଦୁଇଟା ବହୁତ ବଡ଼ କମନ୍ ସାଇଡ୍ ଇଫେକ୍ଟ ହେଉଛି, ଆମର ଇଏ ଜଏଣ୍ଟ ପେନ୍କୁ ବଢ଼େଇଥାଏ ଆଉ ଆମର ଇଏ ହାର୍ଟବିଟ୍କୁ ବି ବହୁତ ମାତ୍ରାରେ କମ୍ କରିଦିଏ। ଏମିତିରେ ତ ନଖ ଉଷୁମ ପାଣି ପିଇବା ବହୁତ ବେନିଫିଟ୍ ଦେଇଥାଏ ଆମ ଶରୀରକୁ। ବଟ୍ ଏତେ ଗରମରେ କେହି ବି ୟାକୁ ପିଇବାକୁ ଇଚ୍ଛା କରିବେନି। ଗରମ ଦିନରେ କେହି ବି ୟାକୁ ପିଇବେନି। ସେଇଥିପାଇଁ ତମେ ମାଟି ଘଡ଼ିର ପାଣି ପିଅ। ଇଏ ମେଣ୍ଟେନ୍ କରେ ପାଣିର ପିଏଚ୍କୁ ଆଉ ନ୍ୟାଚୁରାଲି ଇଏ ପାଣିକୁ ଥଣ୍ଡା ରଖେ। ନମ୍ବର 2ରେ ଆସୁଛି ବହୁତ ଅଧିକ ପାଣି ପିଇବା। ୟାନି କି ଆପଣ ଦେଖିଥିବେ, ମୁଁ ବି ଦେଖିଛି, ବହୁ ଜାଗାରେ ବହୁ ଲୋକ ଅଛନ୍ତି, ପୁରା ଦିନ ପୁରା ଖାଲି ପାଣି ହିଁ ପିଉଥିବେ। ତାଙ୍କୁ ଶୋଷ ହଉ କି ନ ହଉ, ସେ ପାଣି ହିଁ ପିଉଥିବେ। କାହିଁକିନା ସିଏ କେଉଁଠୁ ଜାଣିଥାନ୍ତି, କେମିତି ବଗେରା କେଉଁଠି ଶୁଣିଥାନ୍ତି କି ପାଣି ଯେତେ ପିଇବ, ବଡି ପାଇଁ ସେତେ ଫାଇଦା। ଦେଖନ୍ତୁ, ଇଏ ଗୋଟେ ବହୁତ ଭଲ ଆଉ ବଡ଼ କଥା କି ନିଜକୁ ପାଣି ପିଇବା ଦ୍ୱାରା ମେଣ୍ଟେନ୍ ରଖିବା, ନିଜର ହାଇଡ୍ରେଟ୍ ମେଣ୍ଟେନ୍ କରିବା, ନିଜର ଇମ୍ୟୁନିଟି ବୁଷ୍ଟ କରିବା, ୟାକୁ ମେଣ୍ଟେନ୍ କରିବା। କିନ୍ତୁ ୟାର ମାନେ ନାହିଁ କି ଆପଣ ଯେଉଁଠି ପାରିବେ, ଯେତେବେଳେ ପାରିବେ, ଯେତେ ମାତ୍ରାରେ ଚାହିଁବେ, ଶୋଷ ହଉ ନ ହଉ ପୁରା ଦିନ ପାଣି ହିଁ ପିଉଥିବେ। ଦେଖନ୍ତୁ, ଗୋଟେ କଥା ଆପଣ ବି ମନେ ଥିବ କି ଅମୃତ ଅଧିକ ହେଲେ ସେ ବିଷ ପାଲଟିଯାଏ। ଏମିତି ଅଧିକ ପାଣି ପିଇବା ଦ୍ୱାରା ଆମ ବଡିର ଫ୍ଲୁଇଡ୍ସ ପୁରା ପତଳା ହେଇଯାଏ, ଆମ ବଡି ସେଲ୍ସରେ ଧୀରେ ଧୀରେ ପାଣି ପଶିଯାଏ। ଆଉ ଏଇ ପାଣି ଯଦି ଆମର ଧୀରେ ଧୀରେ ବ୍ରେନ୍ ସେଲ୍ସରେ ପଶିଯାଏ, ତେବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ପାଣିକୁ ଆପଣ ସେତିକି ପିଅନ୍ତୁ ଯେତିକି ଶୋଷ ହେଉଛି, ଯେତିକି ଆପଣ ବଡିକୁ ମେଣ୍ଟେନ୍ କରିବାକୁ ଚାହାନ୍ତି, ଯେତିକି ହାଇଡ୍ରେଟ୍ ଆପଣଙ୍କୁ ଦରକାର। ତାଠୁ ଅଧିକ ପିଇକି ଜମା ବି ରୋଗକୁ କିଣନ୍ତୁନି। ଆଉ ଆପଣଙ୍କର ଓଠ ଫାଟିବା ଆଉ ହଳଦିଆ ପରିସ୍ରା କରିବା, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଲକ୍ଷଣ, ଯାହାକି ପାଣି ଆପଣଙ୍କ ବଡିରେ ବହୁତ କମ୍ ଅଛି ଆଉ ସେଇ ଟାଇମ୍ରେ ଆପଣଙ୍କୁ ପାଣି ପିଇବା ବହୁତ ଦରକାର। ନମ୍ବର 1ରେ ଆସୁଛି ଠିଆ ହେଇକି ପାଣି ପିଇବା। ଦେଖନ୍ତୁ, ଆଜିକାଲିର ବିଜି ଦୁନିଆରେ ଲୋକ ସବୁ କାମ ଜଲ୍ଦିବାଜିରେ କରୁଛନ୍ତି। ପାଣିକୁ ସେ ବସିକି ତ ପିଇବା ଦୂରର କଥା, ଏମିତିକି ଠିଆ ହେଇକି ଆଉ ତାଙ୍କର ରନିଂ ବେଳେ, ଦୌଡ଼ିବା ବେଳେ ବି ସେ ପାଣି ପିଇଥାନ୍ତି। ଆଉ ଆମ ବଡି ପାଇଁ ଇଏ ବହୁତ ଖରାପ ହେଇଥାଏ। ଆମେ ଯେତେବେଳେ ଠିଆ ହେଇକି ପାଣି ପିଉ, ଆମ କିଡନୀ ତାକୁ ଠିକ୍ରେ ଫିଲ୍ଟର କରିପାରେନି। ଆଉ ଯେତେବେଳେ କିଡନୀ ଠିକ୍ରେ ଫିଲ୍ଟର ନ କରି ଆମ ବଡି ୱେଷ୍ଟକୁ ବାହାର ନ କରେ, ତେବେ ଆମ ବଡିର ୱେଷ୍ଟ ବଡିରେ ହିଁ ରହିଯାଏ, ଯେଉଁଟାକି ଆମକୁ 100 ପ୍ରକାର ରୋଗ କିଣିବାକୁ ପଡ଼ିଥାଏ। ଠିଆ ହେଇକି ପାଣି ପିଇବା ଦ୍ୱାରା ଆମ ବଡିର ଫ୍ଲୁଇଡ୍ସ ବାଲାନ୍ସ ବିଗିଡ଼ି ଯାଏ, ଯେଉଁଥିରେ କି ଆର୍ଥରିଟିସ୍ ହେବାର ଚାନ୍ସେସ୍ ବହୁତ ଅଧିକ ବଢ଼ିଯାଏ। ସେଥିପାଇଁ ଯେତେ ପାରିବ ସେତେ ବସିକି ପାଣି ପିଅ ଆଉ ଧୀରେ ଧୀରେ କରି ପାଣି ପିଅ, ଯେଉଁଥିରେ କି ଆମେ ତା ଦେହରୁ ବେନିଫିଟ୍ ଆମ ଶରୀରକୁ ଦେଇପାରିବା। ତ ଇଏ ଥିଲା ଆମର ପାଣି ପିଇବାର ସବୁଠୁ ବଡ଼ ପାଞ୍ଚଟା ମିଷ୍ଟେକ୍, ଯାହାକୁ ଆପଣଙ୍କୁ ଆଭଏଡ଼ କରିବା ବହୁତ ଦରକାର। ଆଉ ଆପଣଙ୍କୁ ଏହାର ବେନିଫିଟ୍ ପ୍ରଥମ ସପ୍ତାହରୁ ହିଁ ଦେଖିବାକୁ ମିଳିଯିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆପଣଙ୍କୁ ଦେଖାହେବି ଆଉ ଗୋଟେ ଭିଡ଼ିଓରେ। କମେଣ୍ଟ ବକ୍ସରେ ଯାଇକି ନିଶ୍ଚିତ ଜଣାନ୍ତୁ ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ଦରକାର। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ଆଉ ଆଖପାଖରେ ଥିବା ଆପଣ ଲୋକଙ୍କୁ ସେୟାର ବି କରିଦେବେ। ରହୁଛି, ଜୟ ଜଗନ୍ନାଥ ଆଣ୍ଡ ନମସ୍କାର।